ଗୋଟିଏ ଜଙ୍ଗଲରେ ଗୋଟିଏ ଗାଈ ଓ ଗୋଟିଏ ଭାଲୁ ରହୁଥିଲେ। ସେମାନଙ୍କ ମଧ୍ୟରେ ବହୁତ ବନ୍ଧୁତା ଥିଲା। ତେଣୁ ସେମାନେ ପ୍ରତ୍ୟେକ ଦିନ ଜଙ୍ଗଲ ଭିତରକୁ ବୁଲିବାକୁ ଯାଆନ୍ତି। ସେଇ ବୁଲିବା ସମୟରେ ଭାଲୁ ଗଛର ଡାଳପତ୍ର ଭାଙ୍ଗିଦିଏ ଏବଂ ଗାଈଟି ସେଇଆ ଖାଇ ତା ନିଜର ଭୋକ ମେଣ୍ଟାଏ। ଏମିତି ପ୍ରତ୍ୟେକ ଦିନ ସେମାନେ ଜଙ୍ଗଲକୁ ଚରିବାକୁ ଯାଆନ୍ତି। ଏମାନଙ୍କୁ ଦେଖି ଦେଖି ଦିନେ ଗୋଟିଏ ସିଂହ ଆସିଲା ଏବଂ ସେ ଗାଈକୁ କହିଲା, ମୁଁ ତୋତେ ଖାଇବି। ଏହା କହିବାରୁ ଭାଲୁ ରାଗିଗଲା। ରାଗିକି ତାକୁ ବହୁତ ଗାଳି ଦେଲା ଏବଂ କହିଲା, ତୁ ମୋ ସାଙ୍ଗକୁ ଖାଇପାରିବୁନି, ଯଦି ଖାଇବୁ ତୋତେ ମୁଁ ମାରିଦେବି। ଏହା କହିବାରୁ ସିଂହ ଆହୁରି ରାଗିଗଲା, ଗର୍ଜନ କଲା। ଗର୍ଜନ କରି ସେ ଗାଈ ଆଡ଼କୁ ଯାଉଥିବା ସମୟରେ ଭାଲୁ ତାକୁ ଘଉଡ଼େଇ ଦେଲା। ଏମିତି ପ୍ରତ୍ୟେକ ଦିନ ସେମାନେ ଜଙ୍ଗଲରେ ଚରନ୍ତି ଏବଂ ସେମିତି ସିଂହ ଆସେ। ସିଂହ ଆସି ସେମାନଙ୍କୁ ଖାଇବ କହି, କିନ୍ତୁ ଭାଲୁ ତାକୁ ଖାଇବା ପାଇଁ ଦିଏ ନାହିଁ। ଏମିତି ବହୁତ ଦିନ ଗଲା ପରେ, ଏମିତି ବହୁତ ଦିନ ଗଲା ପରେ ଦିନେ ଭାଲୁର ଦେହ ଖରାପ ଥିଲା, ତେଣୁ ସିଏ ଆସିପାରିନଥିଲା। ଗାଈ ଏକାକୀ ଜଙ୍ଗଲ ଭିତରକୁ ଆସିଥିଲା ଏବଂ ଠିକ୍ ସେହି ସମୟରେ ସିଂହଟେ ବାହାରିଲା ଆଉ କହିଲା, ମୁଁ ତୋତେ ଖାଇବି, ମୁଁ ତୋତେ ଖାଇବି, ମୁଁ ତୋତେ ଖାଇବି। ଏମିତି କହିବାରୁ ଗାଈ ଧାଇଁଲା। ଗାଈ ଧାଇଁଲାରୁ ସିଂହ ତାକୁ ଗୋଡ଼େଇଲା, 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 ଗୋଡ଼େଇ ଗୋଡ଼େଇ ଶେଷରେ ତାକୁ ଧରି ପକେଇଲା, ଧରି ପକେଇଲା ଏବଂ ଗର୍ଜନ କଲା। କହିଲେ, ଯା, ତୋ ସାଙ୍ଗକୁ ଡାକି ଆଣିବୁ, ଯା, ଆଜି ତା ସାମ୍ନାରେ ମୁଁ ତୋତେ ଆଜି ଖାଇବି, ଦେଖିବି କିଏ ମୋର କ'ଣ କରିବ। ଏମିତି କହି ସେ ବାରମ୍ବାର ଗର୍ଜନ କଲା। ଏଇ ଗର୍ଜନ ଶୁଣି ଭାଲୁ ସେଇ ଜ୍ୱରରେ ଥାଇ ମଧ୍ୟ ସେ ବାହାରକୁ ଆସିଲା। ଆସିକି ପୁଣି ବା ସିଂହ ସହିତ ଯୁଦ୍ଧ କଲା। ଯୁଦ୍ଧ କଲାରୁ ପୁଣି ସିଂହ ପଳେଇଲା, ସିଂହ ନିଜ ଘରକୁ ପଳେଇଲା। ଏମିତି ପୁଣି ଫେରି ଆସି ଭାଲୁ କହିଲା ଗାଈକୁ, କହିଲା, ହେ ମୋର ସାଙ୍ଗ, ତୁମେ କାହିଁକି ଏତେ ଡରୁଛ? ଏ ଯୁଗରେ ଯିଏ ଡରେ ତାକୁ ସମସ୍ତେ ଡରାନ୍ତି। ତେଣୁ ତୁମେ କେବେ ଡରିବ ନାହିଁ। ଆଜି ଯେମିତି ମୁଁ ଆସିନଥିଲି, ତେଣୁ ସିଂହ ତୁମକୁ ଗୋଡ଼େଇଥିଲା। ଯଦି ମୁଁ ଶୁଣିପାଇଲି, ଶୁଣିପାଇବାରୁ ସିନା ମୁଁ ଆସିଲି, ଆସିକି ତ ତୁମକୁ ବଞ୍ଚେଇଲି। ତେଣୁ ତୁମେ ଜମାରୁ ଭୟ କରିବ ନାହିଁ। ହଁ, ଏହା କହି ସେମାନେ ଘରକୁ ପଳେଇଲେ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ସମୟରେ ଏଇ କାର୍ଟୁନ୍ ଓଡ଼ିଶା ଚ୍ୟାନେଲରେ ଆସିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ଆଉ କିପରି କରିବି ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ ବନ୍ଧୁମାନେ, ମୁଁ ଯାଉଛି। କାଲି ଠିକ୍ ସନ୍ଧ୍ୟା 6ଟା ସମୟରେ